ତ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନଙ୍କର ଚୁଟିରେ ବେଶୀ ରୁପି ହେଉଛି, ଆଉ ମୁଁ ତେବେ ଆକୁ କେବେଠାରୁ ୟୁଜ୍ କରୁଛି ଯେହେତୁ କାଲି ଗୁରୁବାର ଅଛି, ତ ମୁଁ ସେଥିପାଇଁ ଆଜି ବୁଧବାର ଆଫ୍ଟରନୁନ୍ ଟାଇମ୍ ବେଳୁ ମୁଁ 2ଟା ଲେମ୍ବୁକୁ ଭଲସେ କାଟି ନେଇଛି, ଆଉ ଏ ଲେମ୍ବୁକୁ ଭଲସେ ମୁଣ୍ଡରେ ମାନେ ଚୁଟିରେ ମସାଜ କରିଦେବି, ଆଉ ମୋର ଲକି ମସାଜ କରିଦେବ, କାହିଁକି ନିଜେ ନିଜେ ମୁଁ କରିପାରିବିନି, ତ ଆପଣମାନେ ଚାହିଁଲେ ରସକୁ ଚୁପୁଡ଼ିକି ନିଜ ହାତରେ ଲଗେଇ ପାରିବେ, ବାକି ଲକି କିନ୍ତୁ ଏମିତି ଧରିକି ଏମିତି ହିଁ ଲଗେଇଦେବ ପୁରା ଚୁଟିକି ଭଲସେ ଗୋଟି ଗୋଟି କରିକି, ଆଉ ପୁରା ଗ୍ୟାରେଣ୍ଟି ଦେଉଛି କି ଯେଉଁମାନଙ୍କ ମୁଣ୍ଡରେ ରୁପି ହେଉଛି ନା ବିଲକୁଲ ରୁପି ହେବନି, କିନ୍ତୁ ଲେମ୍ବୁ ଲଗେଇ ସାରିଲା ପରେ ମୁଣ୍ଡଟା ଟିକେ 5 ମିନିଟ୍ ପଡ଼ିବ, ବାକି ତ ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମୁଁ ମାନେ 2 ସପ୍ତାହ ପୂର୍ବରୁ ବିଲକୁଲ ଲଗେଇନଥିଲି ତ ରୁପି ଟିକେ ହେଇଯାଇଥିଲା, ତ ଗଲା ବୁଧବାର ଲଗେଇ ଦେଇଥିଲି, ଆଉ ବୁଧବାର ଟୋଟାଲ୍ ବି ଆଉ ମୁଣ୍ଡରେ ରୁପି ନାହାନ୍ତି, ତ ସବୁ ସପ୍ତାହକୁ ଥରେ ମୁଁ ନିହାତି ଲେମ୍ବୁ ମୁଣ୍ଡ ସଫା କରିବା ପୂର୍ବରୁ ଲଗେଇ ଦିଏ, ଆଉ ଗୁରୁବାର ଦିନ ଚୁଟି ଧୋଇଦିଏ, ଆଉ ଯାହାଫଳରେ ରୁପି ବହୁତ କମ୍ ହୁଏ। ଆପଣମାନେ ଏମିତି ହିଁ ଲଗେଇବେ, ଭଲସେ ରସକୁ ଚୁପୁଡ଼ି ଦେବେ, ଆଉ ମୁଣ୍ଡରେ ଏମିତି ମସାଜ କରିନେବେ, ଏଇଠୁ କଟ୍ କରିଦିଅ ତବେ ଦେଖିପାରୁଥିବେ, ଏମିତି ବି ଆପଣ ଚୁଟିରେ ଆପ୍ଲାଏ କରିବେ ଲେମ୍ବୁ ରସଟାକୁ। ଆକ୍ଚୁଆଲି ମୁଁ ସବୁ ଟାଇମ୍ ତ ମୁଁ ଯେହେତୁ ସପ୍ତାହକୁ ଗୋଟେ ଥର ମୁଁ ଚୁଟି ସଫା କରେ, ତ ସେଥିପାଇଁ ମୁଁ ବୁଧବାର ଠାରୁ ହିଁ ଯାହା କରିଦିଏ, ବାକି ଆଜି ମନେ ହିଁ ନାହିଁ ମୋର, କାହିଁକି ନା ବୁଧବାର ଦିନ ଠାରୁ ମୁଁ ଚୁଟିରେ ତେଲ ବି ଲଗେଇଦିଏ ଗୋଟେ ଦିନ, ବାକି ଗୁରୁବାର ଦିନ ତାକୁ ଭଲସେ ଧୋଇନିଏ। ତ ଆପଣମାନେ ଚାହିଁଲେ ବି ଲେମ୍ବୁ ରସକୁ ବାହାର କରିକି ଭଲସେ କରିପାରିବେ, କିନ୍ତୁ ମୁଁ ଟିକେ ଲଗେଇ ପାରେନି ଭଲରେ, ତ ସେଥିପାଇଁ ଲକିକି ସବୁବେଳେ ଡାକିଦିଏ, ଆଉ ଲକି ମୋର ସବୁବେଳେ ଲଗେଇ ଦିଏ ଚୁଟିରେ। ଆଉ ରଶ୍ମିତାର ସେମିତି ଆକ୍ଚୁଆଲି ଚୁଟିରେ ସେ କିଛି କରେନି, କାହିଁକି ନା ଭଗବାନଙ୍କ ଦୟାରୁ ତା'ର ବହୁତ ଲମ୍ବା ଚୁଟି, ଆଉ ତା ଚୁଟି ବହୁତ ଷ୍ଟ୍ରଙ୍ଗ, ତ ମୋର ଚୁଟି ଏତେ ବଢ଼େନି, ଆଉ ଯେତିକି ବି ଚୁଟି ତାକୁ ମୁଁ ଟିକେ ଦାୟିତ୍ୱରେ ରଖେ। ତ ଏମିତି ହିଁ ଆପଣମାନେ ୟୁଜ୍ କରିବେ, ଆଉ ଏଇଟା ବହୁତ କାମ ଦେବ, ଏଇଟା ପୁରା 100% ଗ୍ୟାରେଣ୍ଟି। ରୁପି ଯଦି ବା ହେଇଥାଏ ଆପଣ 2-3 ସପ୍ତାହ ୟୁଜ୍ କରନ୍ତୁ, ଭଲ ହେଇଯିବ। ତ ତାପରେ ମୁଁ ଚୁଟି କରିସାରିଲା ପରେ ତାପରେ ପଳେଇଥିଲି ସନ୍ଧ୍ୟା ଦେବା ପାଇଁ, ଆଉ ସନ୍ଧ୍ୟା ଦେବାକୁ ଦେଇକି ଆସିଲା ବେଳକୁ ଦେଖିଲି ବାବୁ ଏମିତି ହେଉଛି, ସେ ବି ମୋତେ ବାର ବାର ସେଇଠି ପଚାରୁଥାଏ କି ମାମା ତୁ ଫଟୋ କ'ଣ ଭିଡ଼ିଓ ବନାଉଛୁ, ମୁଁ କହିଲି ନା ତ ଫଟୋ ଉଠାଉଛି। ତ ସେ ଖଟରେ ମାନେ ଟିଭି ଦେଖୁଥିଲା ବେଳେ ଏମିତି ଉଠି ପଡ଼ି ମାନେ କ'ଣ ନାହିଁ କ'ଣ ତାର ସେ ଚଗଲା ଆମେ କରୁଥାଏ, ଆଉ ଜାଣିଥିବେ ତ ଆପଣମାନେ ଛୋଟ ଛୁଆଙ୍କ କଥା, ଇଏ କିନ୍ତୁ ଭାରି ଦୁଷ୍ଟ, ଖଟଟା ଏମିତି କରି କରି ହିଁ ମାନେ ଡେଇଁବ ଖଟରୁ ଉଠି ପଡ଼ିବ, ତାର ସେ ପୁରା ଚଲେଇଥିବ, କେମିତି ହେଉଛି। ଆଉ ଆକ୍ଚୁଆଲି ବହୁତ ପତଳା ହୋଇଗଲାଣି ଏବେ, ଆଉ ବହୁତ ଡେଙ୍ଗାଟେ ବି ହୋଇଗଲାଣି, ମୁଁ ବି ଚାହେଁ ସେ ଟିକେ ଡେଙ୍ଗା ହେଉ। ତ ଏଇଠି ଖଟରୁ ମାନେ ଏତେ ଏକ୍ସାଇଟେଡ଼ ହେଇକି କରୁଛି କି ମାନେ ଟିଭି ଦେଖିଲା ବେଳେ ସେ ବିଲକୁଲ ବି ସ୍ଥିର ହୋଇକି ରହିପାରେନି, ଏମିତି ହେଉଥିବ ବଦମାସ ପୁରା ଖଟରୁ ବେଳେବେଳେ ବି ଏମିତି ଅଧିକ ପୁରା ଇଏ ହେଇକି ଖେଳିବ, ମାନେ ଖଟରୁ ପୁରା ଖସି ପଡ଼େ, ଆଉ ତ ସେଇ ଟାଇମ୍ ଗୁଡ଼ା ତାର ଦେଖିବା ପାଇଁ ମୋତେ ତ ଏତେ ଟାଇମ୍ ମାନେ ଯେତେବେଳେ ଟାଇମ୍ ଆଖିରେ ପଡ଼ିଯାଏ ମୁଁ ସାଙ୍ଗେ ସାଙ୍ଗେ ସୁଟ୍ କରିଦିଏ, ୟୁଟ୍ୟୁବ୍ ଭିଡ଼ିଓ ନ ବନଉଥିଲା ବେଳେ ବି ମୁଁ ତାକୁ ସୁଟ୍ କରିକି ମୋ ଷ୍ଟାଟସ୍ ଦେଇଦିଏ, ମୋତେ ଭଲ ଲାଗେ, ଆଉ ସମସ୍ତେ ବି ଭଲ କମେଣ୍ଟ କରନ୍ତି ଏତେ ଚଗଲା ଏତେ ଦୁଷ୍ଟ। ତ ଏମିତି ହିଁ ତାର ଖେଳ ଚାଲିଥାଏ, ତ ଏବେ ଟାଇମ୍ ହୋଇଗଲାଣି, ଆଉ ମୁଁ ତାକୁ ପାଠ ବି ପଢ଼େଇବି, କାହିଁକି ନା ଆଜି ମର୍ଣ୍ଣିଂରୁ ସେ ପାଠ କହିଲି ପଢ଼ିବା ପାଇଁ, କିନ୍ତୁ ଜମା ବି ମୋ କଥା ଶୁଣିଲାନି, କହିଲା ମୁଁ ସନ୍ଧ୍ୟାବେଳକୁ ପଢ଼ିବି, ଆଉ ଯେହେତୁ କରୋନା ଟାଇମ୍ରୁ ପିଲା ତ ପୁରା ବଦମାସ ହୋଇଗଲାଣି, ତ ଚାଲନ୍ତୁ ଏବେ ସେ କେମିତି କ'ଣ ପାଠ ପଢ଼ୁଛି ଦେଖିବା। ତ ଏବେ ହେଲା ଇଭିନିଂ ଟାଇମ୍, ତ ମୁଁ ଭାବିଲି କ'ଣ ସବୁବେଳେ ତ ଏଇଟା ଡେଲି ରୁଟିନ୍, ଖାଦ୍ୟ ଖାଅ ନ ଖାଅ ଛୁଆକୁ ପାଠ ପଢ଼ିବା କଥା, କିନ୍ତୁ ସକାଳୁ ଆଜି ତାକୁ ଭଲସେ ଟିକେ ଦେଖିନଥିଲି, କୁଆଡ଼େ ଏବେ ତାକୁ ଜଷ୍ଟ ଭିଡ଼ିକି ଆଣିକି ବସିଛି, ତ କ'ଣ କରିବି ଇଂଲିଶ ପ୍ରାକ୍ଟିସ୍ କରିବି କରିଦେବି ଆଗଟା ପ୍ରାକ୍ଟିସ୍ କରିଦେବି। ସବୁଦିନ 5ଟି ଟ୍ରାନ୍ସଲେସନ୍ ଏଇଟା ଟ୍ରାନ୍ସଲେସନ୍ କରିଦେଇଛୁ
फेस्टिवल मार्क विक्टोरी डेमोन एंजॉय प्रैक्टिस द फाइव वर्ड्स फेस्टिवल तो कौन पर्व फेस्टिवल स्पेलिंग बोलो एस ई एस टी आई बी ए एल मार्क एम ए आर टी मार्क प्रथम मंतव्य मंतव्य विक्टोरी विक्टोरी क्वेश्चन हो कि हां गोसिनु एडा पर काल से दिन देई जाईले विक्टोरी अर्थ कोन विजय लाभ करबा एन्जॉय एन्जॉय अर्थ उपभोग करबा करबा तो पांच जगह प्रैक्टिस कर सारे तबर बाकी जगह कोन देखियो बहिरा ओछ त बंद हो हां बहि दिलो खाता धरि पड़ जाई बहि के बहिरा को लिखा छ सार देखि के नहीं ट्रांसलेट ट्रांसलेट चोर जदि भल नदी छुट्टी से जेहेतु गुरुवार तो संध्या बेल सब गैस फैस पोछी देचु माछ फाच जहाँ भी थी सब देहपुर सर ही जाए कहीं रात शीत लगुच तो पोछा पोछी कला लेट हाँ तो ये सब कम सर जाए एक्चुअली बिस्कुट नौची कालू को मानी कुकुर छुआटा देवी जम्मा भी बिस्कुट मिक्सर मत जमा भल लगे बाबू हाथ चल खाई तो चल रु जो भाई कबाट फिटे पल पकड़